ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମସରୁମ୍ ପକୋଡ଼ା ରେସିପି ବନେଇବି। ସେଥିପାଇଁ ଆମେ ଆମର ଆବଶ୍ୟକ ସାମଗ୍ରୀ ସବୁ ନେଇଯିବା। ତା ପାଇଁ ଆମେ ପ୍ରଥମେ ମୁଁ ଏଠି କିଛି ଛତୁକୁ ଧୋଇକି ରଖିଛି କାଟିକି। କିଛି ଛତୁ ନେବା। ଏଇଟା ମୁଁ ବଟମ୍ ମସରୁମ୍ ନେଇଛି, ଆପଣ କିଛି ବି ମସରୁମ୍ ନେଇପାରିବେ। ଏଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, କିଛି ଚାଉଳ ଗୁଣ୍ଡ, ଗୋଟେ ଚାମଚ ରାଶି, ଧଳା ରାଶିଟା, ଆଉ ଅଦା, କଞ୍ଚା ଲଙ୍କା ଆଉ ରସୁଣର ଛେଚାଟା ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ଆଉ କିଛି ଭେରସୁଙ୍ଗା ପତ୍ର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା, ଆଉ କିଛି ବେସନ, ଆଉ ଛାଣିବା ପାଇଁ ଆମର ରିଫାଇନ୍ ତେଲ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ୟାର ବ୍ୟାଟରଟା ରେଡ଼ି କରିନେବା, ପେଷ୍ଟଟା ଏଗୁଡ଼ା। ଆମେ ଆଗ ଗୋଟେ ଜାଗାରେ ବେସନ ନେଇଯିବା, ତାପରେ ଚାଉଳ ଗୁଣ୍ଡ 2 ଚାମଚ ଦେବା। ଚାଉଳ ଗୁଣ୍ଡଟା ଦେଲେ କ୍ରିପ୍ସି ହେବ, ଭଲ ଲାଗିବ ପକୋଡ଼ାଟା। ଗୋଟେ ଚାମଚ ରାଶି ନେଇଯିବା, ଆଉ ଏଇ ଯେଉଁ ଛେଚିକି ରଖିଥିଲେ ମସଲାଟା ତାକୁ ନେଇଯିବା, ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଭଲ କଲର୍ ଆସିବା ପାଇଁ। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ତାକୁ ଏବେ ଟିକେ ଏମିତି ମିକ୍ସ କରିନେବା। ତାପରେ ଆମେ କିଛି ପାଣି ନେଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ପାଣି ଦେଖିକି ଦେବେ, କମ୍ କମ୍ କରିକି ଗୋଳେଇବେ। ପାଣି ଏକାବେଳେ ଦେବେ ନାହିଁ, ନହେଲେ ବ୍ୟାଟରଟା ଆମର ପାଣି ହେଇଯିବ ଆଉ ପକୋଡ଼ାଟା କ୍ରିପ୍ସି ହେବନି, ଭଲ ଲାଗିବନି, ତେଲ ବହୁତ ଟାଣି ନେବ। ଯେମିତି ପକୁଡ଼ିର ବ୍ୟାଟରଟା ଆମର ହୁଏ ଟିକେ ବହଳିଆ ହେଇକି, ସେମିତି ଆମେ କରିବା। ଆଉ ଦେଖନ୍ତୁ, ଆମର ବ୍ୟାଟରଟା ଏବେ ପ୍ରସ୍ତୁତ ହୋଇଗଲାଣି। ଆମେ ଏବେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ ଆମେ ଏବେ ଛାଣିବା ପାଇଁ କିଛି ତେଲ ନେଇଯିବା। ତେଲକୁ ଏବେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଆମର ଏବେ ତେଲଟା ଗରମ ହୋଇଗଲାଣି। ଆମେ ଏବେ ପକୋଡ଼ାଟାକୁ ବନେଇ ନେବା। ଦେଖନ୍ତୁ, ଏମିତି ମସରୁମ୍ ଗୋଳେଇକି ସେଥିରେ ଗୋଟେ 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 କରି ଆମେ ଛାଣି ନେବା। ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ପକୋଡ଼ି ଗୁଡ଼ିକ ଆମର ପୋଡ଼ିଯିବ, କିଛି କ୍ରିପ୍ସି ଲାଗିବନି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ହାଲକା ଆମେ ଭାଜିକି ପୁରା କଡ଼କଡ଼ ଭଳିଆ ବନେଇବା, କ୍ରିପ୍ସି ହେବ, ଭଲ ଲାଗିବ। ଏବେ ଆମେ ତାକୁ ଓଲଟେଇ ଦେବା ଗୋଟେ ପଟୁ। ଏଇ ରେସିପିଟି ଥରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟ ଲାଗିବ। ବହୁତ ଟେଷ୍ଟ ରେସିପିଟି। ଆପଣ ଭାତ ସାଙ୍ଗରେ ମଧ୍ୟ ୟାକୁ ଏନ୍ଜୟ କରିପାରିବେ, ଭାତ ଡାଲି ସାଙ୍ଗରେ ୟାକୁ ମଧ୍ୟ ଖାଲି ଖାଇପାରିବେ। ଦେଖନ୍ତୁ, ମୁଁ କିଛି ଭେରସୁଙ୍ଗା ପତ୍ର ଏଇଠି ଦେଲି, ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ଦେଇଦେବି। ୟାର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ କଡ଼ିପତା ଆଉ ସରି ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ଆପଣ ୟା ସହିତ ପକୋଡ଼ା ସହିତ ଖାଇପାରିବେ, ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ ଏଇଟା। ଏବେ ଆମର ପକୋଡ଼ା ରେଡ଼ି ହୋଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଥାଳି ଉପରେ ଏମିତି ଟିସୁ ପେପର୍ ନେଇଛି। ଆମେ ପକୋଡ଼ାଟିକୁ ବାହାର କରିଦେବା। ଟିସୁ ପେପର୍ ନେବା ଫଳରେ ତାର ଯେଉଁ ଏକ୍ସଟ୍ରା ଅଏଲ୍ଟା ବାହାରିଯିବ, ସେ ସୋକ୍ କରିନେବ ତାର। ଏମିତି ଆମେ ଗୋଟେ ଥାଳିକୁ ସବୁ ଏବେ ବାହାର କରିନେବା। ଏବେ ଆମର ସବୁ ପକୋଡ଼ି ଗୁଡ଼ିକ ବନିଯାଇଛି, ମସରୁମ୍ ପକୋଡ଼ା। ଏବେ ଆପଣ ଏହାକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସାଙ୍ଗରେ ଗରମ ଗରମ ଏନ୍ଜୟ କରିବେ, ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରିନେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।